ବାଲି ଛତୁ ଭଜା କିପରି ପ୍ରସ୍ତୁତ କରାଯାଏ? ଯେହେତୁ ଏହି ଛତୁ ବାଲିରେ ଉଠିଥାଏ ସେଥିପାଇଁ ଏହାକୁ ବାଲି ଛତୁ କୁହାଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ର ଏହି ବାଲି ଛତୁ, ଏହାକୁ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ବାଲି ଛତୁ ଭଜା କିପରି ପ୍ରସ୍ତୁତ କରିବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ବାଲିରେ କିପରି ଏହି ଛତୁ ଗୁଡ଼ା ଫୁଟିଛି। ଏହିପରି ଭାବରେ ବାଡ଼ିମାନଙ୍କରେ ବା ଯେକୌଣସି ଜାଗାରେ ବାଲି ଥାଏ, ସେଇ ବାଲିରେ ଏହିପରି ଭାବରେ ଏମିତି ଛତୁ ସବୁ ଫୁଟିଥାଏ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ବାଲି ଛତୁକୁ ଭଲ ଭାବରେ ବାଛି ବୁଛି ଧୋଇଦେଇକି ମୁଁ ହଳଦୀ ପାଣିରେ 15-20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପକାଇ ରଖିଥିଲି। ଏହାକୁ ଭଲ ଭାବରେ ଧୋଇଦେଇ ପାଣିରୁ ଭଲ ଭାବରେ ଛାଣି ନେଇଛି। ବାଲି ଛତୁ ଯେହେତୁ ଛୋଟ ଛୋଟ ସାଇଜ୍ର ଛତୁ, ଏହା ଯେହେତୁ ଭାଜିବା ସମୟରେ କମିଯିବ ସେଥିପାଇଁ ମୁଁ ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା ସରୁ ସରୁ ସାଇଜ୍ର କାଟି ନେଇଛି। ଏହାପରେ କଢ଼େଇରେ କିଛି ସୋରିଷ ତେଲ ଭଲସେ ଗରମ କରି ପଞ୍ଚଫୁଟଣକୁ ଭଲ ଭାବରେ ଫୁଟେଇ ନେବା। କିଛି କଞ୍ଚା ଲଙ୍କା ଆଉ କିଛି କଟା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ସେଇ ପିଆଜକୁ ବେଶୀ ସମୟ ଭାଜିବା ନାହିଁ, ବେଶୀ କଡ଼ା କରି ଭାଜିବା ନାହିଁ। ଦେଖନ୍ତୁ ଧୀରେ ଧୀରେ ପିଆଜ ଭାଜି ହୋଇଯାଇଛି। ସେଥିରେ ଅଦା ରସୁଣର ଛେଚା ଗୋଟେ ଚାମଚ ପକାଇକି କିଛି ସମୟ ପାଇଁ ଭାଜି ନେବା। ଏହାର ବାସ୍ନା ବହୁତ ବଢ଼ିଆ ହୋଇଥାଏ। ଏହାପରେ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି ସରୁ ସରୁ କାଟିକି ଭଲ ଭାବରେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଆଳୁ ମଧ୍ୟ ଭାଜି ହୋଇଯାଇଛି। 50% ଆଳୁକୁ ଆମେ ପ୍ରଥମେ ଭାଜି ନେବା। ଏହାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ଭାଜି ହୋଇଗଲା ପରେ ଆମେ ବାଛି ବୁଛି ଧୋଇଥାଇକି ରଖିଥିବା ବାଲି ଛତୁକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ର ଏହି ଛତୁ। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଏହି ବାଲି ଛତୁ ଯେହେତୁ ଛୋଟ ଛୋଟ ସାଇଜ୍ର ଛତୁ, ସେଥିପାଇଁ ମୁଁ ଆଳୁକୁ ପ୍ରଥମେ କିଛି ସମୟ ପାଇଁ ଭାଜି ନେଇଥିଲି। ଆଉ ଏ ବାଲି ଛତୁ ଖୁବ୍ କମ୍ ସମୟରେ ଭାଜି ହୋଇଯାଇଥାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଧୀରେ ଧୀରେ ଭାଜି ହୋଇ ଆସିଲାଣି ବାଲି ଛତୁ। ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହି ବାଲି ଛତୁକୁ ଆପଣମାନେ ଭାତ, ରୁଟି ବା ପଖାଳ ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ବାଲି ଛତୁ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ବାଲି ଛତୁ ଭଜା ଖାଇବାକୁ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବାଲି ଛତୁ ଭଜା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର୍, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବାଲି ଛତୁ ଭଜା। ଏହା ପଖାଳ ସାଙ୍ଗରେ ଏହାର ମଜା କିଛି ଅଲଗା ପ୍ରକାର।